ନମସ୍କାର, ଦୀପା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଅରୁଆ ଭାତର ଗୋଟିଏ ରେସିପି ବନେଇବା। ସାଧାରଣତଃ ଘରେ ଆମେ ଯେବେ ଅରୁଆ ଭାତ ବନାଉ, ଦିନେ ଦିନେ ଭାତ ବଳି ପଡ଼େ, ସେଇ ଅରୁଆ ଭାତକୁ ଆମେ ଫୋପାଡ଼ିଥାନ୍ତି। କିନ୍ତୁ ଥରେ ଏ ବାସି ଅରୁଆ ଭାତରେ ଏଇ ରେସିପିଟି ବନେଇ ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଏହି ରେସିପିଟି ସେମାନଙ୍କ ପାଇଁ ମଧ୍ୟ ହେଲ୍ପ ରହିବ ଯେଉଁମାନେ ବାହାରକୁ କୌଣସି କାମରେ ଯାଉଥିବେ, ଅଫିସ୍ ଯାଉଥିବେ। ଖୁବ୍ କମ୍ ସମୟରେ ଝଟପଟ ବନେଇ ପାରିବେ। ତାହେଲେ ଚାଲନ୍ତୁ, ଆଜିର ଏହି ସୁପର ଟେଷ୍ଟି ଅରୁଆ ଭାତର ରେସିପିଟି ଷ୍ଟାର୍ଟ କରିବା। ମୋର ଏଠି ଅରୁଆ ଭାତ ଯେତିକି ଥିଲା, ମୁଁ ସେତିକି ନେଇଛି। ଅରୁଆ ଭାତ ସାଇଡ଼୍ କରିବା। ତା ପାଇଁ ମୁଁ କେତିକି ପରିବା ନେଇଛି ଦେଖନ୍ତୁ। କାଜୁ ନେଇଛି, ଆଉ ଏଠି ଫୁଲକୋବି ନେଇଛି, ବିନ୍ସ ନେଇଛି, ଟମାଟୋ, କାଜୁ, ଫାଳେ ଲେମ୍ବୁ, ଆମ୍ବସିଆ ଅଦା। ପ୍ରଥମେ ଏଠି କାଜୁକୁ ଆମେ ଭାଜିକି ଟିକେ ତେଲରେ ଫ୍ରାଏ କରିନେବା। ଏଠି ଘିଅରେ ବି ଆପଣ ଫ୍ରାଏ କରିନେବେ। ଘିଅରେ ଭାଜିଲେ ବହୁତ ଟେଷ୍ଟ ଲାଗିବ। ଏଠି କାଜୁ ଭାଜି ଆସିଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ କଢ଼େଇରେ ଆଉ କିଛି ଆମେ ରିଫାଇନ୍ ଅଏଲ୍ ଦେବା। ଏଇଟା ବିନା ପିଆଜ ରସୁଣରେ ବି ହେଉଛି, ଆପଣ ଏଇଟା ସାଧା ବାରରେ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଓଷା ବ୍ରତରେ ବି ବନେଇ ପାରିବେ। ତେଲ ଗରମ ହେଇଗଲା ପରେ ଏଠି ମୁଁ ଗୋଟେ ଚାମଚ, ହାଫ୍ ଚାମଚ ଦେଇଛି ସୋରିଷ, ହାଫ୍ ଚାମଚ ଜିରା। ଭଲସେ ଟିକେ ଫୁଟେଇ ନେବା ଆମେ, ଆର ଜିରା ଆଉ ସୋରିଷର ବାସ୍ନା ଟିକେ ଆସିବ। ତାପରେ ଏଠି କଞ୍ଚା ଲଙ୍କା, ମୁଁ ଏଠି 2 3ଟି କଞ୍ଚା ଲଙ୍କାକୁ ଫାଳ କରିକି ନେଇଛି। ଏଠି କଞ୍ଚା ଲଙ୍କା ଦେବାର ଭଲ ବାସ୍ନା ଆସିବ। ଏଠି କୋବି ନେଇଛି, କୋବି ଦେଇଦେବା ଆଉ ବିନ୍ସକି ଦେଇଦେବା। ଆପଣ ଏଠି ଯାହା ବି ଆପଣଙ୍କ ପାଖରେ ପରିବା ଥିବ, ଯେମିତି ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ଆପଣ ଯେଉଁ ପରିବା ଖାଆନ୍ତି ସେ ପରିବା ନେଇପାରିବେ, ନହେଲେ ସ୍କିପ୍ କରିପାରିବେ। ମୋ ପାଖରେ ଯେତିକି ଥିଲା, ମୁଁ ସେଇ ହିସାବରେ ନେଇଛି ଏଠି। ଏବେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ବିନ୍ସ ଆଉ କୋବିକି ଟିକେ ଭାଜି ନେବା ଆଉ 50% କୁକ୍ କରିନେବା। ଏବେ ତାକୁ କଭର୍ କରିନେବା। ମଝିରେ ମଝିରେ କଭର୍ କାଢ଼ିକି ଆମେ ଦେଖିନେବା, ଆମ କୋବି ଆଉ ବିନ୍ସ ଭଲସେ ସିଝିଛି କି ନାହିଁ। ଭଲସେ ପୁରା ସିଝେଇବେନି, ଟିକେ କ୍ରଞ୍ଚି କ୍ରଞ୍ଚି ରହିବ, ଏଥିରେ ଭଲ ଲାଗିବ। 50ରୁ 60% ଯେମିତି ଆମ କୋବି ଆଉ ବିନ୍ସ ସିଝିବ, ସେଇ ହିସାବରେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଠି ଦେଖନ୍ତୁ, ଆମର କୋବି ଆଉ ବିନ୍ସ ପୁରା ପରଫେକ୍ଟ ସିଝିଛି। ଏତିକି ସିଝିବା ଦରକାର। ଆମେ ଟମାଟୋଟା ଏଇଠି ଦେଇଦେବା। ଟମାଟୋ ଅଳ୍ପ ଭାଜି ହେଲା ପର୍ଯ୍ୟନ୍ତ ଆମେ ଟିକେ ତାକୁ ଭାଜିବା, ତା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ, ବାସ୍। ଏଠି ଆମେ ଏବେ ଆମେ ଅଳ୍ପ ଲୁଣ ଦେଇଦେବା, କେବଳ ପରିବା ପାଇଁ। ବାକି ଲୁଣ ଆମେ ଭାତ ଦେଲା ପରେ ୟୁଜ୍ କରିବା। ଏଠି କୋବି ଆଉ ବିନ୍ସ ପାଇଁ ଲୁଣ ଦେଇଛି, ଯେହେତୁ ଆମେ ଟିକେ ଅଲଣା ନ ଲାଗିବ। ଏବେ କିଛି ସେକେଣ୍ଡ ଭାଜିଲା ପରେ ଏବେ ଅରୁଆ ଭାତକୁ ଆମେ ଦେଇଦେବା। ଯଦି ଫ୍ରିଜରେ ରଖିଥିବେ, ତାହେଲେ କିଛି ସମୟ ପୂର୍ବରୁ ତାକୁ ଫ୍ରିଜରୁ ବାହାର କରି ନେବେ। ଏବେ ଅରୁଆ ଭାତକୁ ଆମେ ଭଲସେ ପରିବା ସହିତ ମିଶାଇ ନେବା। ଆମ୍ବସିଆ ଅଦା ଟିକେ ନେବା। ଆମ୍ବସିଆ ଅଦା ଦେବା ଦ୍ୱାରା ଭଲ ବାସ୍ନା ଗୋଟେ ଆସିବ। ଏମିତି ଥରେ ବନେଇକି ଦେଖିବେ, ବହୁତ ଟେଷ୍ଟ ଲାଗିବ। ଆପଣ ଆମ୍ବସିଆ ଅଦା ଜାଗାରେ ନର୍ମାଲ୍ ଅଦା ବି ଦେଇପାରିବେ। ନର୍ମାଲ୍ ଅଦା ଦେଲେ ଆପଣ ତେଲରେ ଟିକେ ଭାଜି ନେବେ। ଏଠି କଲର୍ ପାଇଁ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି। ଗୋଟେ ଭଲ କଲର୍ ଆସିବ, ଫିକା ଫିକା ଦେଖାଯିବନି ଖାଇବା ପାଇଁ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଭାତ ଉପରେ। ଏବେ ଆମେ ସବୁକୁ ଆମେ ମିଶାଇ ନେବା ମିଡ଼ିୟମ୍ ଫ୍ଲେମ୍ରେ ହିଁ, ନହେଲେ ଭାତ ଲାଗିଯିବ, ଯେହେତୁ ଅରୁଆ ଭାତ। ଏବେ ପରିବା ସହିତ ପୁରା ଖେଳେଇ ଖେଳେଇ ଆମେ ଭଲସେ ପୁରା ଭାଜି ନେବା ଭାତଟାକୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଭାତ ଦେଖିବା ପାଇଁ, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ଆପଣ ଏହାକୁ ଡିନର୍ ମଧ୍ୟ ବନେଇ ପାରିବେ, ଯେକୌଣସି ଭାତ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଏବେ ଆମର ରେଡ଼ି ହେଇଗଲା ବାସି ଅରୁଆ ଭାତରେ। ଏବେ ଆମେ ଫାଳେ ଲେମ୍ବୁ ତାକୁ ଚିପୁଡ଼ି ଦେବା ଭଲ ସ୍ୱାଦ ଆସିବା ପାଇଁ। ଗୋଲମରିଚ ଦେବା ଏଠି। ଏବେ ଫାଳେ ଲେମ୍ବୁ ଦେଇଦେଇଛି, ଗୋଲମରିଚ ସବୁକୁ ଆମେ ମିଶାଇ ନେବା ଆଉ ଭାଜିକି ରଖିଥିବା କାଜୁକୁ ଦେଇଦେବା। ଏଠି ଆପଣ କିସମିସ୍ ବି ନେଇପାରିବେ, ମୋ ପାଖରେ ନଥିଲା, ମୁଁ ପକେଇନି। ସବୁକୁ ଏବେ ଭଲସେ ମିଶାଇ ନେବା ଆଉ ଥଣ୍ଡା ହେଲା ପରେ ଆମେ ଏହାକୁ ଯେକୌଣସି ତରକାରୀ ସହିତ ବି ଖାଇପାରିବେ, ଏମିତି ନର୍ମାଲ୍ ବି ଖାଇପାରିବେ, ବହୁତ ଭଲ ଲାଗିବ। କେମିତି ହେଇଛି ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।